ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ପୁସ୍ତକର ମାନିଆର ମାଡ଼ାମ କ୍ୟୁରି ଦ୍ୱିତୀୟ ଭାଗ ପଠନ କରିବା। ତାଙ୍କର ଅନ୍ୟ ଭାଇ ଭଉଣୀମାନେ ନାଚି କୁଦି ଡେଇଁ ଘର କମ୍ପାଉଥିବା ବେଳେ ସେ ଏକାଗ୍ର ଭାବରେ ଗୋଟିଏ ସ୍ଥାନରେ ବସି ପଢ଼ୁଥିଲେ। ଦିନକର ଘଟଣା, ମାନିଆ ତାଙ୍କ ଛୋଟ ଘରଟିରେ ବସି ଗୋଟିଏ ବହି ପଢ଼ୁଛନ୍ତି। ବହିର ପୃଷ୍ଠା ବ୍ୟତୀତ ଅନ୍ୟ କୌଣସିଥିରେ ଧ୍ୟାନ ନାହିଁ। ତାଙ୍କ ଭାଇ ଭଉଣୀମାନେ କୌତୁକ ଦେଖିବା ପାଇଁ ତାଙ୍କ ଚାରିପଟେ ଓ ତାଙ୍କ ମୁଣ୍ଡ ଉପରେ ଘରର ସବୁ ଚୌକି ଆଣି ପାହାଡ଼ ଭଳି ସଜାଇ ଦେଲେ। ତଥାପି ମାନିଆଙ୍କର ସେଥିପ୍ରତି ନଜର ନାହିଁ। ଅଧଘଣ୍ଟା ପରେ ବହିଟି ପଢ଼ି ସାରି ସେ ମୁଣ୍ଡ ଉଠାଇବା ବେଳକୁ ଚୌକିଗୁଡ଼ିକ ଦୁଲଦାଲ ପଡ଼ିଗଲା। ଭାଇ ଭଉଣୀମାନେ ସମସ୍ତେ ହସିଲେ। ତାଙ୍କ ସହିତ ମାନିଆ ମଧ୍ୟ ହସି ପକାଇଲେ। ମାନିଆକୁ ଯେତେବେଳେ ମାତ୍ର 10 ବର୍ଷ, ମା ଇହଧାମ ତ୍ୟାଗ କରିଥିଲେ। 2 ବର୍ଷ ପୂର୍ବରୁ ଟାଇଫଏଡ୍ ରୋଗରେ ତାଙ୍କ ସବା ବଡ଼ ଭଉଣୀ ଜୋସିଆର ମୃତ୍ୟୁ ହୋଇଥିଲା। ଘର କାମର ଦାୟିତ୍ୱ ଏଣିକି ବଢ଼ିଗଲା। ତଥାପି ସେ ପଢ଼ୁଥାନ୍ତି। ସେ ପଢ଼ିଲେ ଯେ ପଢ଼ିଲେ, ସ୍କୁଲର ପଢ଼ା ବହି ତାଙ୍କୁ ଅଣ୍ଟିଲା ନାହିଁ। ଉପର ଶ୍ରେଣୀରେ ପଢ଼ୁଥିବା ବଡ଼ ଭଉଣୀ ବ୍ରୋନିଆର ବହି ପଢ଼ି ସେ ଶେଷ କରିଦେଲେ। ତା'ପରେ ବାପାଙ୍କ ଆଲମାରୀ ଥାକରୁ ଖଣ୍ଡ ଖଣ୍ଡ ବହି କାଢ଼ି ପଢ଼ି ପକାଇଲେ। ଶ୍ରେଣୀରେ ତାଙ୍କ ସ୍ଥାନ ସବୁବେଳେ ପ୍ରଥମ। ଶେଷ ମାଧ୍ୟମିକ ପରୀକ୍ଷାରେ ସର୍ବାଧିକ ନମ୍ବର ରଖି ସେ ସ୍ୱର୍ଣ୍ଣ ପଦକ ଲାଭ କଲେ। ଏହି ଗୌରବରେ ପିତାଙ୍କ ହୃଦୟ ଫୁଲି ଉଠିଲା। ସେ କହିଲେ, ହାୟ, ଦୁଃଖିନୀ କନ୍ୟାର ଏହି ଗୌରବ ଦେଖିବାକୁ ଆଜି ତାଙ୍କର ସ୍ନେହମୟୀ ମାତା ଥାନ୍ତେ କି! ମାନିଆଙ୍କ କଲେଜ ପଢ଼ିବା ପାଇଁ ପ୍ରବଳ ଇଚ୍ଛା। ଝିଅମାନଙ୍କ ଉଚ୍ଚଶିକ୍ଷା ପାଇଁ ସେତେବେଳେ ପରାଧୀନ ପୋଲାଣ୍ଡରେ କୌଣସି ବ୍ୟବସ୍ଥା ନଥାଏ। ସେଥିପାଇଁ ଫ୍ରାନ୍ସର ପ୍ୟାରିସ୍ ନଗରକୁ ଯିବାକୁ ହେବ। ଅର୍ଥାଭାବ ଓ ଦାରିଦ୍ର୍ୟ ତାଙ୍କ ଆଗରେ ଏକ ବିରାଟ ପାହାଡ଼ ଭଳି ଠିଆ ହେଲା। ବାପା ଚାକିରିରୁ ଅବସର ନେଲେଣି। ବଡ଼ ଭଉଣୀ ବ୍ରନିଆ ବିବାହ କରି ଚାଲିଗଲେଣି। ମାନିଆ କେତେକ ଧନୀ ଲୋକଙ୍କ ଘରେ ଟ୍ୟୁସନ୍ କରି କିଛି ଅର୍ଥ ରୋଜଗାର କଲେ। ଦିନେ ସେ ସାମାନ୍ୟ ସଞ୍ଚିତ ଅର୍ଥ ଧରି ପିତାଙ୍କଠାରୁ ବିଦାୟ ନେଇ ପ୍ୟାରିସ୍ ଚାଲିଗଲେ। ସେଠାରେ ସେ ପ୍ରସିଦ୍ଧ ସର୍ବନ ବିଶ୍ୱବିଦ୍ୟାଳୟରେ ବିଜ୍ଞାନ ବିଭାଗରେ ନାମ ଲେଖାଇଲେ। ପିଲାମାନେ, ଆଜି ପାଇଁ ଏତିକି ଥାଉ। ଆମେ ଯାହା ପଢ଼ିଛେ ତାର ସାରାଂଶ ହେଉଛି, ମାଡ଼ାମ କୁରି ଓ ତାଙ୍କ ସ୍ୱାମୀ ପେରି କୁରି ରେଡ଼ିୟମ୍ ଉଦ୍ଭାବନ କରିଥିଲେ। ଏହି ଉଦ୍ଭାବନ ନିମନ୍ତେ ସେ ଦୁହିଁଙ୍କୁ ପୃଥିବୀର ସର୍ବଶ୍ରେଷ୍ଠ ପୁରସ୍କାର ନୋବେଲ ପୁରସ୍କାର 1903 ମସିହାରେ ଦିଆଯାଇଥିଲା। ମାଡ଼ାମ କୁରି 1867 ମସିହା ନଭେମ୍ବର 7 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା ମା ତାଙ୍କୁ ଶ୍ରଦ୍ଧାରେ ମାନିଆ ଡାକୁଥିଲେ। ମାନିଆଙ୍କର ଆଉ ଚାରୋଟି ଭାଇ ଭଉଣୀ ଥିଲେ। ମାନିଆଙ୍କ ବାପା ପୋଲାଣ୍ଡର ଭର୍ସଉ ସହରର ଗୋଟିଏ ମାଧ୍ୟମିକ ସ୍କୁଲର ଗଣିତ ଓ ବିଜ୍ଞାନ ଶିକ୍ଷକ ରୂପେ କାମ କରୁଥିଲେ ଓ ମା ଅନ୍ୟ ଏକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଥିଲେ। ମେରିଙ୍କ ମା ଯକ୍ଷ୍ମା ରୋଗରେ ପୀଡ଼ିତା ହୋଇ ଚାକିରି ଛାଡ଼ିଦେବାରୁ ବାପାଙ୍କ ସ୍ୱଳ୍ପ ଦରମାରେ ସେମାନେ ଅତି କଷ୍ଟରେ ଚଳିଲେ। ଘର କାମ, ରନ୍ଧାବଢ଼ା ଓ ମା'ଙ୍କ ସେବା ଯତ୍ନରେ ମାନିଆଙ୍କର ଅନେକ ସମୟ ଯାଉଥାଏ। ତଥାପି ସେ ସମୟ ସଞ୍ଚୟ କରି ପାଠ ପଢ଼ୁଥିଲେ। ପାଠ ପଢ଼ାରେ ତାଙ୍କର ପ୍ରବଳ ଆଗ୍ରହ ଥିଲା। ତାଙ୍କର ସ୍ମୃତିଶକ୍ତି ମଧ୍ୟ ପ୍ରଖର ଥିଲା। ପାଠ ପଢ଼ିଲା ବେଳେ ସେ ଏତେ ନିମଗ୍ନ ରହିଯାଉଥିଲେ ଯେ ତାଙ୍କ ଚାରିପଟେ କ'ଣ ଘଟୁଛି ସେଥିପ୍ରତି ତାଙ୍କର ନିଘା ନଥିଲା। ଥରେ ସେ ଖଣ୍ଡିଏ ବହି ପଢ଼ୁଥିଲା ବେଳେ ତାଙ୍କର ଭାଇ ଭଉଣୀ ତାଙ୍କର ଭଉଣୀମାନେ ତାଙ୍କ ଚାରିପଟେ ଓ ମୁଣ୍ଡ ଉପରେ ଘରର ସମସ୍ତ ଚୌକି ଆଣି ପାହାଡ଼ ଭଳି ସଜେଇ ଦେଲେ। ମାନିଆ ବହି ପଢ଼ି ସାରି ଉଠିବା ମାତ୍ରେ ତାଙ୍କ ମୁଣ୍ଡ ବାଜି ଚୌକିଗୁଡ଼ିକ ଦୁଲଦାଲ ହୋଇ ପଡ଼ିଗଲା। ଭଉଣୀମାନେ ହସି ଉଠିଲେ ଓ ମାନିଆ ମଧ୍ୟ ସେମାନଙ୍କ ସହିତ ହସି ଉଠିଥିଲେ। ମାନିଆଙ୍କୁ ଯେତେବେଳେ 10 ବର୍ଷ, ତାଙ୍କର ମା ମରିଗଲେ। ତାର 2 ବର୍ଷ ପୂର୍ବରୁ ତାଙ୍କ ବଡ଼ ଭଉଣୀ ଜୋସିଆ ଟାଇଫଏଡ୍ ରୋଗରେ ପଡ଼ି ମୃତ୍ୟୁବରଣ କରିଥିଲେ। ତେଣୁ ମାନିଆଙ୍କର ଉପରେ ଘର କାମର ଚାପ ବଢ଼ିଗଲା। ତା ସତ୍ତ୍ୱେ ପାଠପଢ଼ାରୁ ବିରତ ହେଉନଥିଲେ। ନିଜର ଶ୍ରେଣୀ ବହି ପଢ଼ା ଶେଷ କରି ଉପର ଶ୍ରେଣୀର ବହି ମଧ୍ୟ ପଢ଼ି ଶେଷ କରିଦେଉଥିଲେ। ତାପରେ ବାପାଙ୍କ ଆଲମାରିରୁ ଖଣ୍ଡ ଖଣ୍ଡ କରି ବହି କାଢ଼ି ଆଣି ପଢ଼ି ଦେଉଥିଲେ। ମାଧ୍ୟମିକ ପରୀକ୍ଷାରେ ସର୍ବାଧିକ ନମ୍ବର ରଖି ସେ ସ୍ୱର୍ଣ୍ଣ ପଦକ ଲାଭ କରିଥିଲେ। କନ୍ୟାର ସଫଳତାରେ ପିତାଙ୍କ ଆନନ୍ଦର ସୀମା ରହିଲା ନାହିଁ। ମାନିଆ କଲେଜରେ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କଲେ। ମାତ୍ର ପିତାଙ୍କର ଅର୍ଥାଭାବ ଓ ଦାରିଦ୍ର୍ୟ ଝିଅର ଇଚ୍ଛା ପୂରଣ କରିବାରେ ସହାୟକ ହେଲା ନାହିଁ। ଏହାଛଡ଼ା ପୋଲାଣ୍ଡରେ ମଧ୍ୟ ଝିଅମାନଙ୍କ ପାଇଁ ଉଚ୍ଚଶିକ୍ଷାର ବ୍ୟବସ୍ଥା ନଥିଲା। ମାନିଆ କେତେକ ଧନୀ ଲୋକଙ୍କ ଘରେ ଟ୍ୟୁସନ୍ କରି କିଛି ଅର୍ଥ ସଞ୍ଚୟ କଲେ ଓ ସେହି ଅର୍ଥ ନେଇ ଉଚ୍ଚଶିକ୍ଷା ପାଇଁ ପ୍ୟାରିସ୍ ଗଲେ। ଏତିକି ହେଲା ପରାଜିତା ପାଠର ସାରାଂଶ। ରାତିରେ ଘଣ୍ଟାରେ ଚିକ୍ ଚିକ୍ କରୁଥିବା ପଦାର୍ଥଟି ଦିନବେଳେ କିପରି ଦେଖାଯାଏ? ରାତିରେ ଘଣ୍ଟାରେ ଚିକ୍ ଚିକ୍ କରୁଥିବା ପଦାର୍ଥଟି ଦିନବେଳେ ଈଷତ୍ ସବୁଜ ରଙ୍ଗ ଦେଖାଯାଏ। ରେଡ଼ିୟମ୍ ଗୋଟିଏ କି ପ୍ରକାର ପଦାର୍ଥ? ରେଡ଼ିୟମ୍ ଗୋଟିଏ ଅତ୍ୟନ୍ତ ମୂଲ୍ୟବାନ ଓ ତେଜସ୍କ୍ରିୟ ଧାତବ ପଦାର୍ଥ। ରେଡ଼ିୟମ୍ ଆବିଷ୍କାର ପାଇଁ ମାଡାମ୍ କୁରୀ କେଉଁ ପୁରସ୍କାର ପାଇଥିଲେ? ରେଡ଼ିୟମ୍ ଆବିଷ୍କାର ପାଇଁ ମାଡାମ୍ କୁରୀ ନୋବେଲ ପୁରସ୍କାର ପାଇଥିଲେ। ପାଠ ପଢ଼ିବା ପାଇଁ ମାନିଆଙ୍କର କି କି ଅସୁବିଧା ଥିଲା? ମାନିଆଙ୍କ ମା ଯକ୍ଷ୍ମା ରୋଗରେ ପୀଡ଼ିତା ଥିଲେ। ତେଣୁ ତାଙ୍କୁ ଘରର ସବୁ କାମ ତାଙ୍କୁ କରିବାକୁ ପଡ଼ୁଥିଲା। ସେ ପାଠ ପଢ଼ିବାକୁ ସମୟ ପାଉନଥିଲେ। ତଥାପି ସେ ସମୟ ସଞ୍ଚୟ କରି ପାଠ ପଢ଼ୁଥାନ୍ତି। କଲେଜରେ ପଢ଼ିବା ପାଇଁ ମାନିଆ କିଭଳି ଅର୍ଥ ଯୋଗାଡ଼ କରିଥିଲେ? ମାନିଆ କେତେକ ଧନୀ ଲୋକଙ୍କ ଘରେ ଟ୍ୟୁସନ୍ କରି କିଛି ଅର୍ଥ ରୋଜଗାର କଲେ। ଦିନେ ସେହି ଅର୍ଥକୁ ନେଇ ପ୍ୟାରିସ୍ ଗଲେ ଏବଂ ସେଠାକାର ପ୍ରସିଦ୍ଧ ସର୍ବନ ବିଶ୍ୱବିଦ୍ୟାଳୟରେ ବିଜ୍ଞାନ ବିଭାଗରେ ନାମ ଲେଖାଇଲେ। ମାଡାମ୍ କୁରୀଙ୍କ ଜୀବନର ବିଶିଷ୍ଟ ଘଟଣା। 1903 ମାଡାମ୍ କୁରୀ ନୋବେଲ ପୁରସ୍କାର ପାଇଥିଲେ। 1967 ମସିହା ନଭେମ୍ବର 7 ତାରିଖ ମାଡାମ୍ କୁରୀଙ୍କ ଜନ୍ମ। 1934 ମସିହା ଜୁଲାଇ 3 ତାରିଖ ମାଡାମ୍ କୁରୀଙ୍କ ମୃତ୍ୟୁ। ସ୍ତମ୍ଭ ମିଳନ କର। ଆବିଷ୍କାର, ଯାହା ଆଗରୁ ଅଛି କିନ୍ତୁ କେହି ଜାଣିନାହାନ୍ତି, ତାକୁ ପରିଚିତ କରାଇବା। ଗବେଷଣା, ଗଭୀର ଅଧ୍ୟୟନ ଓ ଅନୁସନ୍ଧାନ। ଉଦ୍ଭାବନ, ବୁଦ୍ଧି ଖଟାଇ ନୂଆ କରି କୌଣସି ପଦାର୍ଥ ବାହାର କରିବା। ସାଧନା, ଲକ୍ଷ୍ୟ ହାସଲ ପାଇଁ ଏକନିଷ୍ଠ କାର୍ଯ୍ୟ।